डियर स्टूडेंट्स वेलकम टू ऑल टू माय चैनल वर्तमान डिस्प्ले पर तुम्हें देखि पार्थिव फॉलो अप लेसन ए स्लेव्स रिडिल होछि अष्टम श्रेणीर गोटे चैप्टर अच्छी तो रिडिल मास्टर आमर कंप्लीट होइछि तार एटा फॉलो अप लेसन ओके रिडिल मास्टर को आम तीनोटी पार्ट कर बुझीछे तुम्हें समस्त भिडियो देखिथ जब देखने डिस्क्रिप्शन में लिंक दिखाई लिंक उपर क्लिक कर सब जाक से भिडियो तुम्हें देखनी आई भिड को तुम्हें लास्ट पर्यटन देख देख सारापर लाइक कमेंट आउ तुम सांग सहित सेयार कर दि जमा भी स्किप करना पे भेरी इंपोर्टेंट वीडियो तुम्हें जब चाहछ फास्ट मनोर थे पढ़ी नियोपुर मुझे तुमको जो बुझे वर्तमान तुम रिविजन होके तुम्हें समस्ते इजिली सब क्वेश्चन आंसर जहाँ रही कंपिटिशन क्वेश्चन आंसर तुम्हें कर ठीक अच्छे समस्ते लास्ट पर्यटन देखा मन देखिए शुणा ओके चैप्टर नाम हो स्लेव्स रिडिल स्लेव मैंने तुम्हें कौन जाच पे स्लेव हूँ क्रीतदास ओके ए सर्वेंट व्हिच नॉट पेड फॉर 40 डज से जहाँ करे तार पैसा पाए ना बहुत कम पाए आम कहीपर ताक आम स्लेव बोली कहे रिडिल मीन्स डिफिकल्ट क्वेश्चन पजल जटिल प्रश्न आम पढ़ीचे रिडिल मास्टर चैप्टर में तेल तुम मन रू पढ़ कि फास्ट चेस्टा कर करने क्वेश्चन आंसर बुझापी बर्तमान मुझे तुमको बुझे दूसरी ओके एचजीपी वन देखा दिस इज ए रिडिल स्टोरी फ्रम आमेरिका द स्टोरी इज अबाउट एन आमेरिकन ब्लैक मैन ओके स्टोरी फ्रम हुआ हुईज प्लेस फ्रम आमेरिका आमेरिकार हूँ ये गोटे रिडिल स्टोरी गोटे कष्ट प्रश्न थी गोटे गल्प एटा गोटे आमेरिकन ब्लैक मैन उपर ए स्टोरी टी आधारित ओके पारा वन टू बर्तमान पढ़ा मुझे तुमको पढ़ी दूसरी जिम वाज एन ओल्ड स्लेव ही वर्कड अंडर हिज मास्टर फॉर ए लॉन्ग टाइम हिज मास्टर हार्ड बॉट हिम फ्रॉम ए स्लेव मार्केट व्हेयर ही वाज ए यंग बॉय ऑफ 11 तले जिम वाज एन ओल्ड स्लेव जो ओल्ड बा पुराना आम कहीपर स्लेव क्रीतदास ही वर्कड अंडर हिज मास्टर से मास्टर अंडर में काम करूला फॉर ए लॉन्ग टाइम दीर्घ समय धरी हिज मास्टर हार्ड बॉट हिम फ्रॉम ए डैश फ्रॉम ए स्लेव मार्केट स्लेव मार्केट रु तार मास्टर तार मालिक किणिक आनी है व्वेन ही वाज ए यंग बॉय ऑफ 11 जितेबले जिम को 11 वर्ष बयस होता वेरी सिंपल पिला माने पारा वन कंप्लीट होगा पारा टू देखा हिज मास्टर्स चिल्ड्रेन लाइक्ड हिम वेरी मच हू लाइक्ड हिम वेरी मच हिज मास्टर्स चिल्ड्रेन तार मास्टर पिला माने कहीं लाइक करते पढ़ा दे लाइक्ड हिम फॉर हिज स्टोरीज दे लाइक्ड हिम फॉर डैश फॉर हिज स्टोरीज तार गल्पी ही वाज ए भेरी गुड स्टोरी टेलर हु जिम जिम हूँ गोटे बहुत भल गप कहता लोक ही वाज अल्सो ए भेरी गुड सिंगर सिंगर मीन्स वन हू सिंग्स जे भल गीत गाए जे भल कंठशिल्पी गीत गाता लोक होती जिम बट एमंग द अदर स्लेव्स ही वाज फेमस आज ए रिडिल मेकर मीन्स वन हू मेक्स डिफिकल्ट रिडिल्स ओके तले अन्य सबू स्लेव तुलन भितर ये हूँ सब फेमस मोस्ट फेमस रिडिल मेकर ओके प्रश्न या जड़े मास्टर ओके डिफिकल्ट क्वेश्चन ही कुड मेक रिडिल्स आउट ऑफ नथिंग एंड मेक ए फुल ऑफ अदर्स से किसी नफिकल्ट क्वेश्चन रिडिल या बोका बन पार इजिली ही मेड संग्स आउट ऑफ रिडिल्स इन हिज स्टोरीज रिडिल कष्ट प्रश्न से गीत याद पार सो एव्री वन लाइक्ड हिम से समस्त पसंद करती हिज मास्टर अल्सो लाइक्ड हिम बिकज ही वाज फेथफुल कहीं मास्टर लाइक करती बिकज ही वाज फेथफुल से बहुत फेथफुल विश्वस्त डिफिकल्ट वर्ड तुम्हें नोट कर पार पे तो कंपिटिशन क्वेश्चन तुम्हें इजिली कर पार नंबर वन अच्छी व्हिच दिस पाराग्राफ अबाउट पे तुम मनोर करने ट्राए कर मुझ फ्यूचर में निश्चित भाव में ये सब क्वेश्चन आंसर अपलोड करी कहीं तुम क्रिएटिविटी तुम्हें केते कौन बुझल ताको यूज कर मुझे केवे भी तुम हैम्पर करी ना पे आंसर कहीदे तुम से स्पॉइल हो क्रिएटिविटी रही कि तुम्हें वीडियो देख मन को पढ़ बारंबार आंसर खातार कर ओके मुझे डिस्कसन करदे कि ना कि फ्यूचर में करी ओके बुझे तापर एचसीपी टू देख एवरी वन थॉट दैट जिम वाज हैप्पी समस्ते भावुले जिम बहुत खुशी थिला बोली बट ही वाज भेरी सैड एट हार्ट बिकज ही वाज ए स्लेव किंतु से माने भितर बहुत दुखी रहुथला काहेकि कारण कौन ना ही वाज ए स्लेव बुझे व्हाई वाज ही सैड क्वेश्चन आंसर तुम लिखो ही वाज भेरी सैड एट हार्ट बिकज ही वाज ए स्लेव
ସେ ଜଣେ ସ୍ଲେଭ୍ ଥିଲା। ହି ହ୍ୟାଡ୍ ନୋ ଫ୍ରିଡମ୍, ତାର ସ୍ୱାଧୀନତା ବୋଲି କିଛି ନଥିଲା। ଇନ୍ ଦୋଜ୍ ଡେଜ୍ ଇଫ୍ ୱାନ୍ ୱାଜ୍ ବର୍ନ ଏ ସ୍ଲେଭ୍ ହି ଡାଇଡ୍ ଏ ସ୍ଲେଭ୍। ସେହି ଦିନମାନଙ୍କରେ ବା ଓଲ୍ଡ ଡେଜ୍ ଆମେ କହିପାରିବା, ଇନ୍ ଦ ଓଲ୍ଡ ଡେଜ୍ ଯଦି ଜଣେ କ୍ରୀତଦାସ ହିସାବରେ ଜନ୍ମ ହୋଇଥିଲା, ସେ ମୃତ୍ୟୁବରଣ କରୁଥିଲା ମଧ୍ୟ ସେ କ୍ରୀତଦାସ ହୋଇକି, ମାନେ ସାରା ଜୀବନ ସେ କ୍ରୀତଦାସ ହୋଇକି ବିତାଉଥିଲା। ଓନ୍ଲି ଇଫ୍ ଏ ମାଷ୍ଟର୍ ୱାଣ୍ଟେଡ୍ ହିଜ୍ ସ୍ଲେଭ୍ ଟୁ ବି ଫ୍ରି ହି କୁଡ୍ ବି ଫ୍ରି। ଯଦି ତା'ର ମାଷ୍ଟର୍ ଚାହିଁବ, ତା'ର ମାଲିକ ଚାହିଁବ ଯେ ତାକୁ ଫ୍ରି କରିବା ପାଇଁ, ମୁକ୍ତ କରିବା ପାଇଁ, ତାହେଲେ ସେ ଯାଇକି ଫ୍ରି ହୋଇପାରିବ ବା ମୁକ୍ତ ହୋଇପାରିବ। ବଟ୍ ନୋ ମାଷ୍ଟର୍ ଏଭର୍ ୱାଣ୍ଟେଡ୍ ହିଜ୍ ସ୍ଲେଭ୍ ଟୁ ବି ଫ୍ରି। କିନ୍ତୁ କୌଣସି ମାଷ୍ଟର୍ କେବେ ହେଲେ ବି ଚାହିଁବେ ନାହିଁ ତାଙ୍କର ସ୍ଲେଭ୍ ବା କ୍ରୀତଦାସକୁ ସେଭ୍ କରି ଫ୍ରି କରିବା ପାଇଁ। ବୁଝିହେଉଛି, ଏକୁ ତୁମେ ପଢ଼ିକି ମଧ୍ୟ ଏଇ ଯେଉଁ କମ୍ପିଟିସନ୍ କ୍ୱେଶ୍ଚିନ୍ ନାହିଁ, ପିଲାମାନେ ସାତଟି କ୍ୱେଶ୍ଚିନ୍ ନିଜ ମନକୁ ଖାତାରେ କରିବା ପାଇଁ ଟ୍ରାଏ କର। ଭୁଲ ହେଉ ଠିକ୍ ହେଉ, ତୁମେ ଟେକ୍ନିକ୍ ଜାଣିଲଣି, ବହୁତ ଗୁଡ଼ିଏ ଆମେ ଡିସ୍କସନ୍ କରିସାରିଲେଣି ମଧ୍ୟ। ଫାର୍ଷ୍ଟ ଆଡ଼ୁ କମ୍ପିଟିସନ୍ କ୍ୱେଶ୍ଚିନ୍ କେମିତି ହେଉଛି, ତୁମେ ଏଇ ଯେଉଁ ପାରା ଫୋର୍ରେ ଯାହା ଅଛି ଏସ୍ ସି ବି ଟୁର ତାକୁ ପଢ଼ ଏବଂ ସାତଟି କ୍ୱେଶ୍ଚିନ୍ ମନରୁ କର। ପିଲାମାନେ ବାରମ୍ବାର କହୁଛି, କମ୍ପିଟିସନ୍ ଭେରି ଇମ୍ପୋର୍ଟାଣ୍ଟ। ତୁମେ ଅଷ୍ଟମରେ ପଢ଼ୁଛ ଦରକାର, ନବମରେ, ପ୍ଲସ୍ ଟୁରେ, ସେତେବେଳେ ଆଗକୁ ଦଶମ ପ୍ଲସ୍ ଟୁ ଆଗକୁ ପଢ଼ିବ, ଦରକାର ହେବ। ତେଣୁ ଏଇସବୁ କ୍ୱେଶ୍ଚିନ୍ ଯାହା ଦେଇଛି ତୁମେ ଇଜିଲି ତାକୁ ବୁଝ। କ୍ୱେଶ୍ଚିନ୍ ଆଗକୁ ମୁଁ ମଧ୍ୟ ଆଗକୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ଆଗକୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ନେଇକି ଆସିବି, ବିଶ୍ୱାସ ରଖ, ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ। ତା'ପରେ ଲାଷ୍ଟ ପାର୍ଟ ଆମେ ଦେଖିବା ଏସ୍ ଜି ପି ଥ୍ରୀ, ରିଡ୍ ପାରାଗ୍ରାଫ୍ 5-8 ଆଣ୍ଡ ଆନ୍ସର୍ ଦ କ୍ୱେଶ୍ଚିନ୍ସ ଦ୍ୟାଟ୍ ଫଲୋ। ବୁଝିହେଉଛି ପିଲାମାନେ, ଯେତେ ଭିଡ଼ିଓ ତୁମର ଅପଲୋଡ଼ ହେଉଛି ସବୁଯାକ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ବୁଝା ହେଉଛି, ତେଣୁ ସମସ୍ତେ ସବୁ ଭିଡ଼ିଓ ଦେଖିନିଅ। ତାହେଲେ ବଟ୍ ଜେମ୍ସ ମାଷ୍ଟର୍ ୱାଜ୍ ଏ କାଇଣ୍ଡ ମ୍ୟାନ୍, ତାହେଲେ ହୁ ୱାଜ୍ ଏ କାଇଣ୍ଡ ମ୍ୟାନ୍, କିଏ ଜଣେ ଦୟାଳୁ ଲୋକ ଥିଲେ ନା, ଜେମ୍ସ ମାଷ୍ଟର୍। ଆଣ୍ଡ ହି ୱାଣ୍ଟେଡ୍ ଟୁ ସେଟ୍ ଜିମ୍ ଫ୍ରି, ଏବଂ ସେ ଜିମ୍କୁ ଫ୍ରି କରିବାକୁ ଚାହୁଁଥିଲେ। ସୋ ୱାନ୍ ଡେ ହି କଲ୍ଡ ଜିମ୍, ତେଣୁ ସେ ଦିନେ ଜିମ୍କୁ ଡାକିଲେ ଆଣ୍ଡ ସେଡ୍, ଏବଂ କହିଲେ, ଜିମ୍ ୟୁ ହାଭ୍ ସର୍ଭ ମି ୱେଲ୍, ଜିମ୍ ଆପଣ ବା ତୁମେ ମୋର ବହୁତ ଭଲ ସର୍ଭ କରିଛ ବା ସେବା କରିଛ। ଆଇ ୱାଣ୍ଟ ଟୁ ସେଟ୍ ୟୁ ଫ୍ରି, ମୁଁ ତୁମକୁ ଫ୍ରି ବା ମୁକ୍ତ କରିବାକୁ ଚାହେଁ। ବଟ୍ ୟୁ ହାଭ୍ ଟୁ ମେକ୍ ଏ ରିଡ଼ଲ୍, କିନ୍ତୁ ତୁମକୁ ଗୋଟିଏ ପ୍ରଶ୍ନ ତିଆରି କରିବାକୁ ପଡ଼ିବ। ଇଫ୍ ୟୁ ଫେଲ୍ ଟୁ ସଲ୍ଭ ଇଟ୍, ସଲ୍ଭ ମାନେ ସମାଧାନ କରିବା ପିଲାମାନେ, ଯଦି ଆମେ ୟାକୁ ସମାଧାନ କରିବାରେ ବିଫଳ ହେଉ, ଆଇ ୱିଲ୍ ଗିଭ୍ ୟୁ ଫ୍ରିଡମ୍, ମୁଁ ତୁମକୁ ସ୍ୱାଧୀନତା ଦେଇଦେବି। ବୁଝିଲା କଣ୍ଡିସନ୍ ରଖିଲେ କ'ଣ ବୁଝିହେଉଛି ନା ନାହିଁ ପିଲାମାନେ? ଜିମ୍ ୱାଜ୍ ରିଅଲି ଭେରି ହାପି, ଜିମ୍ ପ୍ରକୃତରେ ବହୁତ ଖୁସି ହୋଇଗଲା। ମେକିଂ ଏ ରିଡ଼ିଲ୍ ୱାଜ୍ ନଟ୍ ଡିଫିକଲ୍ଟ ଫର୍ ହିମ୍, ରିଡ଼ିଲ୍ ବା ହାର୍ଡ଼ କ୍ୱେଶ୍ଚିନ୍ ମେକିଂ ବା ତିଆରି କରିବା ତା ପାଇଁ ଆଦୌ ଡିଫିକଲ୍ଟ ବା କଷ୍ଟ ନଥିଲା। ବଟ୍ ହି ହ୍ୟାଡ଼୍ ଟୁ ମେକ୍ ଇଟ୍ ବୋଥ୍ ଇଣ୍ଟରେଷ୍ଟିଂ ଆଣ୍ଡ ଡିଫିକଲ୍ଟ, କିନ୍ତୁ ତାକୁ ଉଭୟ ଇଣ୍ଟରେଷ୍ଟିଂ ଆଗ୍ରହଜନକ ଏବଂ ଡିଫିକଲ୍ଟ କଷ୍ଟ କ୍ୱେଶ୍ଚିନ୍ ତିଆରି କରିବାକୁ ପଡ଼ିବ। ହି ଟୁକ୍ ଏ ଲିଟିଲ୍ ଟାଇମ୍ ଆଣ୍ଡ ଦେନ୍ କେମ୍ ଆଉଟ୍ ୱିଥ୍ ଦ ଫଲୋଇଂ ରିଡ଼ିଲ୍। ହି ଟୁକ୍ ଏ ଲିଟିଲ୍ ଟାଇମ୍ ମିନ୍ସ, ସେ କିଛି ସମୟ ବିରତି ନେଲା ଏବଂ ଗୋଟେ ରିଡ଼ିଲ୍ ନେଇକି ଆସିଲା ଯାହା ପାରା 6 ଲେଖା ହେଇଛି। ଆଜ୍ ଆଇ ୱେଣ୍ଟ ଆଉଟ୍ ଆଣ୍ଡ ଇନ୍ ଏଗେନ୍, ଆଉଟ୍ ଅଫ୍ ଦ ଡେଟ୍ ଦ ଲିଭିଂ କିମ୍, ସେଭେନ୍ ଦେ ଆର୍ ୱେ ଆର୍ ବଟ୍ 6 ଦେ ଆର୍ ବି, ଆଜ୍ ଆଇ ଆମ୍ ଏ ଗୁଡ୍ ସ୍ଲେଭ୍ ସେଟ୍ ମି ଫ୍ରି, ସେଭେନ୍ ଦେ ଆର୍ ୱେ ଆର୍ ବଟ୍ 6 ଦେ ଆର୍ ବି। ଓକେ, ଏଇ ଯେଉଁ କ୍ୱେଶ୍ଚିନ୍ ଦେଲା, ତୁମେ ତାକୁ ଯଦି ବ୍ୟାଖ୍ୟା କରିବ ବୁଝିପାରୁଥିବ ସମସ୍ତେ। ଏଭ୍ରି ୱାନ୍ ଏନ୍ଜୟଡ୍ ଦ ସଙ୍ଗ, ସମସ୍ତେ ସେଇ ଗୀତଟିକୁ ଉପଭୋଗ କଲେ ଆଣ୍ଡ ଦ ରିଡ଼ିଲ୍, ଏବଂ ରିଡ଼ିଲ୍ଟିକୁ। ବଟ୍ ନୋ ୱାନ୍ ୱାଜ୍ ଏବୁଲ୍ ଟୁ ସଲ୍ଭ ଇଟ୍, କିନ୍ତୁ କେହି ବି ଉତ୍ତର ଦେବାକୁ ସମର୍ଥ ହେଲେ ନାହିଁ। ସୋ ହିଜ୍ ମାଷ୍ଟର୍ ଆସ୍କଡ୍ ଜିମ୍ ଟୁ ଏକ୍ସପ୍ଲେନ୍ ଦ ରିଡ଼ିଲ୍, ତେଣୁ ତା'ର ମାଲିକ ତାକୁ କହିଲେ, ଜିମ୍ କହିଲେ, ଆମକୁ ଏକ୍ସପ୍ଲେନ୍ କରିଦିଅ ରିଡ଼ିଲ୍ଟା କ'ଣ, ଆମେ ବୁଝିପାରୁନୁ। ଜିମ୍ ଏକ୍ସପ୍ଲେନ୍ କଲେ। ଫାର୍ଷ୍ଟ ତୁମେ ପାରାସିଷ୍ଟକୁ ଭଲ ଭାବରେ ବୁଝିବା ଟିକେ, ମୁଁ ତୁମକୁ ବ୍ୟାଖ୍ୟା କରିଦେଉଛି, ତା'ପରେ ଜିମ୍ କ'ଣ ଏକ୍ସପ୍ଲେନ୍ କଲେ ଆମେ ପଢ଼ିବା। ଆଜ୍ ଆଇ ୱେଣ୍ଟ ଆଉଟ୍, ଯେତେବେଳେ ମୁଁ ବାହାରକୁ ଗଲି, ଆଣ୍ଡ ଇନ୍ ଏଗେନ୍, ବାହାରକୁ ଯିବା ଆସିବା କଲେ ବାରମ୍ବାର। ଆଉଟ୍ ଅଫ୍ ଦ ଡେଟ୍ ଦ ଲିଭିଂ କେମ୍, ଡେଟ୍ ମାନେ ମୃତ୍ୟୁ ଜିନିଷ ଭିତରୁ ଲିଭିଂ ଜିନିଷ ଆସିଲା ବା ଜୀବନ ଜିନିଷ ବାହାରିଲା। ସେଭେନ୍ ଦେୟାର ୱାର୍ ପଟ୍ 6 ଦେୟାର ବି, 7 ଥିଲେ କିନ୍ତୁ 6 ଆମେ ଦେଖିଲେ ଜୀବନ୍ତ ଜିନିଷ। ଆଜ୍ ଆଇ ଆମ୍ ଏ ଗୁଡ୍ ସ୍ଲେଭ୍ ସେଟ୍ ମି ଫ୍ରି, ଯଦିଓ ମୁଁ ଜଣେ ଭଲ ସ୍ଲେଭ୍, ତାସ ମୋତେ ଫ୍ରି କର, ମୁକ୍ତ କର। ସେଭେନ୍ ଦେୟାର ୱାର୍ ପଟ୍ 6 ଦେୟାର ବି। ଓକେ, ତାହେଲେ କ'ଣ ଜିମ୍ ବୁଝେଇଲେ? ଜିମ୍ ଏକ୍ସପ୍ଲେନ୍, ଆଜ୍ ଆଇ କେମ୍ ଆଉଟ୍ ଅଫ୍ ମାଇ ହାଉସ୍, ଯେହେତୁ ମୁଁ ମୋ ହାଉସ୍ରୁ ବାହାରିଲି, ଆଇ ସ ମାଇ ଓଲ୍ଡ ହେନ୍ ୱିଥ୍ 6 ଚିକ୍ସ, ମୁଁ ମୋର ଓଲ୍ଡ ହେନ୍କୁ ଦେଖିଲି, ତା'ର 6 ଚିକ୍ସ ମାନେ 6 ଛୁଆକୁ। ଓକେ, କୁକୁଡ଼ାକୁ ଦେଖିଲି, 6 ଛୁଆ ଥିଲା ତା'ର ଚିକ୍, ମାନେ ଆମେ ଛୋଟ କୁକୁଡ଼ା ଛୁଆକୁ ଚିକ୍ ବୋଲି କହନ୍ତି। ଇଟ୍ ଲେଡ୍ 7 ଏଗ୍, 7 ଅଣ୍ଡା ଦେଇଥିଲା, ଆଉଟ୍ ଅଫ୍ ହୁଇଚ୍ ଓନ୍ଲି 6 ହ୍ୟାଚ୍ଡ,
ତା ଭିତରୁ ମାତ୍ର ଛଅଟି ହ୍ୟାଚ୍ଡ ମିନ୍ସ ଅଣ୍ଡାରୁ ଛୁଆ ଫୁଟିକି ବାହାରିଥିଲା। ୱାନ୍ ଗଟ୍ ସ୍ପଏଲ୍ଡ, ଗୋଟେ ଅଣ୍ଡା ନଷ୍ଟ। ଓକେ, ଏଭ୍ରି ୱାନ୍ ଲାଫ୍ଡ, ସମସ୍ତେ ହସିଲେ। ଦେ ପ୍ରେଜ୍ ଜିମ୍ ଫର୍ ହିଜ୍ ୱିଟ୍, ୱିଟ୍ ମିନ୍ସ ନଲେଜ୍, ପିଲାମାନେ ମାନେ ଜ୍ଞାନ, ସମସ୍ତେ ଜିମ୍ର ଜ୍ଞାନ ବା ଏତେ ତା'ର ଜିଜ୍ଞାସା ବା ନଲେଜ୍ ଥିଲା ବୋଲି ସମସ୍ତେ ପ୍ରଶଂସା କଲେ। ଆଣ୍ଡ ଦ ମାଷ୍ଟର୍ ସେଟ୍ ଜି ଫ୍ରି, ଏବଂ ମାଷ୍ଟର୍ ଜିମ୍କୁ ତା'ର ମାଲିକ ଜିମ୍କୁ ଫ୍ରି କଲେ। ଓକେ, ତେଣୁ ଏସ୍ ସି ବି ଥ୍ରୀ ମଧ୍ୟ କମ୍ପ୍ଲିଟ୍ ହୋଇଗଲା। ତୁମେ କମ୍ପିଟିସନ୍ କ୍ୱେଶ୍ଚିନ୍ ମନେ କର ପିଲାମାନେ, ଏବଂ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ନିଶ୍ଚିତ ଅପଲୋଡ଼ ହେବ ଫ୍ୟୁଚର୍ରେ। ତୁମର କେତେ କ'ଣ କୋର୍ସ ରହିଛି ଏବେ ଆସିଯିବ, କମ୍ପିଟିସନ୍ କ୍ୱେଶ୍ଚିନ୍ ଯାହା ଦେଇଛି ତୁମର ଅପଲୋଡ଼ କର। ନେକ୍ସଟ ଆମେ ଏଇଟା ଯାହା ଦେଇଛି ଫିଲିଂ ଦ ଗ୍ଲାପ୍ ଗ୍ୟାପ୍ ତୁମେ କରିପାରିବ, ଆଉ ୱାର୍ଡ଼ ନୋଟ୍ ଟୋଟାଲ୍ ଦେଇଛି ତୁମ ବହିରେ, ତୁମେ ତାକୁ ପଢ଼ିଦେବ। ଓକେ, ଠିକ୍ ଅଛି। ତ ଇଏ ଥିଲା ତୁମର ଏ ସିଲେବସ୍ ରିଡିଲ୍ ବିଷୟ ଆମେ ବୁଝିଲେ। ତୁମେ କ୍ୱେଶ୍ଚିନ୍ସର ମନେ କରିବ ଏବଂ ଆଗକୁ ଅପଲୋଡ଼ ହେବ ଭିଡ଼ିଓକୁ। ତୁମେ ଦେଖିଲ ଲାଷ୍ଟ ପର୍ଯ୍ୟନ୍ତ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଦେଖିଛ, ତୁମର ହେଇଛି, ଏବଂ ତୁମ ସାଙ୍ଗମାନଙ୍କର ବୁଝିବା ପାଇଁ ତୁମେ ଭିଡ଼ିଓକୁ ସେୟାର କର, ଗ୍ରୁପ୍ରେ ହଉ, ତୁମ ସାଙ୍ଗମାନଙ୍କ ନମ୍ବର୍ରେ ହଉ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ୍ ବ୍ଲେସ୍ ୟୁ, କିପ୍ ୱାଚିଂ ମାଇ ଚ୍ୟାନେଲ୍। ଟେକ୍ କେୟାର।